ଆଜି ଆମେ ଏମିତି ଜଣେ ସମର୍ପିତ ବ୍ୟକ୍ତିଙ୍କ କଥା ଜାଣିବା ଯିଏ ନିଜ ଜୀବନଟା ଚାଷୀଙ୍କ ସେବାରେ ହିଁ କଟେଇଦେଲେ। କିନ୍ତୁ ଆଜି ଭାଗ୍ୟର ଏମିତି ଏକ ଖେଳ ଯେ ଗୋଟେ ଅଚାନକ ଦୁର୍ଘଟଣା ପରେ ସେ ନିଜେ ସାହାଯ୍ୟ ପାଇଁ ଅପେକ୍ଷା କରିଛନ୍ତି। ତେବେ ଚାଲନ୍ତୁ ନୀଳକଣ୍ଠ ଦେଳଇଙ୍କର ଏହି ସଂଘର୍ଷର କାହାଣୀକୁ ଟିକେ ପାଖରୁ ଦେଖିବା। ଦେଖନ୍ତୁ, ସେ ଥିଲେ ଚାଷୀମାନଙ୍କର ପ୍ରକୃତ ସାଥୀ, ପ୍ରକୃତ ବନ୍ଧୁ। ତାଙ୍କ ଜୀବନର ପ୍ରତ୍ୟେକଟି ଦିନ ସେ ନିଜ ଅଞ୍ଚଳର ଚାଷୀଙ୍କ ପାଇଁ ହିଁ ଉତ୍ସର୍ଗ କରିଦେଇଥିଲେ। ତେବେ ପ୍ରଥମେ ଆସନ୍ତୁ ଜାଣିବା କିଏ ଏହି ନୀଳକଣ୍ଠ ବାବୁ ଆଉ ଜଣେ କୃଷକ ସାଥୀ ଭାବରେ ତାଙ୍କର କାମ ପ୍ରକୃତରେ କ'ଣ ଥିଲା। ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ନୀଳକଣ୍ଠ ଦେଳଇ। ସେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ନୂଆଡିହା ପଞ୍ଚାୟତରେ ଜଣେ କୃଷକ ସାଥୀ ଭାବରେ କାମ କରୁଥିଲେ। ଆପଣମାନେ ଜାଣିଥିବେ, ଏହି କୃଷକ ସାଥୀମାନେ ହିଁ କୃଷି ବିଭାଗ ଆଉ ଚାଷୀଙ୍କ ଭିତରେ ସେତୁ ଭଳି କାମ କରନ୍ତି। ସରକାରୀ ଯୋଜନାକୁ ଚାଷୀ ପାଖରେ ପହଞ୍ଚନ୍ତି। ହେଲେ ଦୁଃଖର କଥା, ସେମାନଙ୍କୁ ପାରିଶ୍ରମିକ ବହୁତ କମ୍ ମିଳେ। ଆଉ ଜାଣିଛନ୍ତି, ଏହି ନିଷ୍ଠାପର ସେବା ପାଇଁ ତାଙ୍କୁ ମାସକୁ କେତେ ମିଳୁଥିଲା? ବିଶ୍ୱାସ କରି ହବନି, ମାତ୍ର 1500 ଟଙ୍କା। ହଁ, ମାତ୍ର 1500 ଟଙ୍କା। ଟିକେ ଭାବନ୍ତୁ ତ, ଏତେ କମ୍ ଟଙ୍କାରେ ଗୋଟେ ପରିବାର ଚଳାଇବା କେତେ କଷ୍ଟ। ତଥାପି ନୀଳକଣ୍ଠବାବୁ କେବେ ବି ନିଜର ଆର୍ଥିକ ସମସ୍ୟାକୁ ଦେଖିନଥିଲେ, ବରଂ ଚାଷୀଙ୍କ ସେବାକୁ ହିଁ ସବୁବେଳେ ଆଗରେ ରଖୁଥିଲେ। କିନ୍ତୁ ଦିନେ ହଠାତ୍ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଯାହା ତାଙ୍କର ପୁରା ଜୀବନକୁ ଓଲଟପାଲଟ କରିଦେଲା। ଚାଲନ୍ତୁ ଦେଖିବା ସେହିଦିନ ପ୍ରକୃତିରେ କ'ଣ ହେଇଥିଲା। ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣନ୍ତି? ଯେତେବେଳେ ଏହି ଦୁର୍ଘଟଣା ଘଟିଲା, ସେ ନିଜର କର୍ତ୍ତବ୍ୟ କରୁଥିଲେ। ଜଣେ ଚାଷୀଙ୍କୁ ସବସିଡିରେ ମିଳିଥିବା କୃଷି ଯନ୍ତ୍ରପାତି ଦେବାକୁ ଯାଉଥିବା ବେଳେ ହିଁ ଏହି ଅଘଟଣା ଘଟିଗଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କର 2ଟି ଯାକ ଗୋଡ଼ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ତାକୁ ଠିକ୍ କରିବା ପାଇଁ ଡାକ୍ତରମାନଙ୍କୁ ବହୁତ ବଡ଼ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା। ଆଉ ଏଇଠୁ ହିଁ ଆରମ୍ଭ ହେଲା ତାଙ୍କ ପରିବାରର ଅସଲ ସଂଘର୍ଷ। ଏହି ଦୁର୍ଘଟଣା ଖାଲି ଶରୀରକୁ କଷ୍ଟ ଦେଲାନି, ବରଂ ତାଙ୍କ ପରିବାର ଉପରେ ଏମିତି ଏକ ଆର୍ଥିକ ବୋଝ ଲଦିଦେଲା ଯାହାକୁ ସହିବା ପ୍ରାୟ ଅସମ୍ଭବ ଥିଲା। ସର୍ଜରୀ ପାଇଁ ଡାକ୍ତରମାନେ ଯେଉଁ ଖର୍ଚ୍ଚ କହିଲେ, ସେଇଟା ଶୁଣିଲେ ଗୋଡ଼ ତଳୁ ମାଟି ଖସିଯିବ। ପ୍ରାୟ 10ରୁ 12 ଲକ୍ଷ ଟଙ୍କା। ଯେଉଁ ଲୋକ ମାସକୁ ମାତ୍ର 1500 ଟଙ୍କା ପାଉଥିଲେ, ତାଙ୍କ ପାଇଁ ଏତେ ଟଙ୍କା ଯୋଗାଡ଼ କରିବା କ'ଣ କୌଣସି ପାହାଡ଼ଠୁ କମ୍ ଥିଲା? ଆଉ ଶେଷରେ ସେୟା ହିଁ ହେଲା। ପରିସ୍ଥିତି ଏମିତି ହେଲା ଯେ ନୀଳକଣ୍ଠ ବାବୁଙ୍କୁ ବାଧ୍ୟ ହୋଇ ନିଜର ବାପା ଅଜା ଅମଳର ସମ୍ପତ୍ତି ବିକ୍ରି କରିବାକୁ ପଡ଼ିଲା। ଏହାପରେ ପରିବାରଟି ପୂରାପୂରି ନିଃସ୍ୱ ହୋଇଗଲା। ହେଲେ ଘରବାଡ଼ି ବିକ୍ରି କଲା ପରେ ବି ସମସ୍ୟା ସରିନି। ବର୍ତ୍ତମାନ ସ୍ଥିତି ଏମିତି ଯେ ଆଗାମୀ 2 ମାସ ପାଇଁ କେବଳ ଜରୁରୀ ଔଷଧ କିଣିବାକୁ ତୁରନ୍ତ 15,000 ଟଙ୍କାର ଦରକାର। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଘରେ ଯାହା ଥିଲା ସବୁ ବିକ୍ରି ସରିଲାଣି, ଏହି ଜରୁରୀ ଔଷଧ ପାଇଁ ଟଙ୍କା ଆସିବ କୋଉଠୁ? ପରିବାରଟି ଏବେ ପୂରାପୂରି ଅସହାୟ ହୋଇପଡ଼ିଛି। ଏଭଳି ଏକ କଠିନ ପରିସ୍ଥିତିରେ ସମାଧାନ କେବଳ ଗୋଟିଏ, ଆମ ସମସ୍ତଙ୍କର ସାମୂହିକ ସହଯୋଗ। ଏହି ପରିବାରକୁ ଏବେ ଆମ ସମସ୍ତଙ୍କର ସାହାଯ୍ୟର ଆବଶ୍ୟକତା ରହିଛି। ସେଥିପାଇଁ ରାଜ୍ୟ ସରକାର, ମାନ୍ୟବର କୃଷିମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ଅନ୍ୟ ସମସ୍ତ କୃଷି ସାଥୀ ଭାଇମାନେ ଏବଂ ଆମ ସମସ୍ତ ସାଧାରଣ ଜନତାଙ୍କୁ ଏକ ନିବେଦନ କରାଯାଉଛି, ଯେମିତି ସମସ୍ତେ ଏହି ପରିବାର ପାଇଁ ଆଗେଇ ଆସନ୍ତୁ। ଏହି ଆହ୍ୱାନ କେବଳ ଏକ ଅନୁରୋଧ ନୁହେଁ, ବରଂ ଆମ ସମସ୍ତଙ୍କର ଏକ ମାନବିକ ଦାୟିତ୍ୱ। ଆମର ଟିକେ ଟିକେ ସାହାଯ୍ୟ ବି ଏହି ପରିବାର ପାଇଁ ଏକ ବହୁତ ବଡ଼ ଆଶାର କିରଣ ହୋଇପାରେ। ଯେଉଁମାନେ ଏହି ପରିବାରକୁ ସିଧାସଳଖ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହିସବୁ ବିବରଣୀ ଉପରେ ଟିକେ ଧ୍ୟାନ ଦେବା ଜରୁରୀ। ଏଇଟା ହେଉଛି ତାଙ୍କର ପୁରା ନାଁ ଆଉ ଠିକଣା। ନାମ ହେଉଛି ନୀଳକଣ୍ଠ ଦଳେଇ, ଗ୍ରାମ ନୂଆଡେହା, ବ୍ଲକ କପ୍ତିପଦା, ଆଉ ଜିଲ୍ଲା ହେଉଛି ମୟୂରଭଞ୍ଜ। ଆଉ ସବୁଠୁ ଜରୁରୀ କଥା ହେଲା ସାହାଯ୍ୟ କରିବାର ରାସ୍ତା। ଏଇ ଯେଉଁ ଫୋନ୍ ପେ କିମ୍ବା ଗୁଗଲ ପେ ନମ୍ବର ଦିଆଯାଇଛି, ସେଥିରେ ସିଧାସଳଖ ଆର୍ଥିକ ସାହାଯ୍ୟ ପଠାଇହେବ। ଆମ ସମସ୍ତଙ୍କର ଗୋଟେ ଛୋଟିଆ ପ୍ରୟାସ ହୁଏତ ନୀଳକଣ୍ଠ ବାବୁଙ୍କ ପରିବାରକୁ ଗୋଟେ ବଡ଼ ଭରସା ଦେଇପାରିବ। ଆସନ୍ତୁ ସମସ୍ତେ ମିଶି ଏହି ମାନବିକତାର ହାତ ବଢ଼େଇବା।